ବହୁ ବାଦବିବାଦ ଓ ବିଚାର ବିମର୍ଶ ପରେ ଶେଷରେ ସୁପ୍ରିମକୋର୍ଟ ନିଷ୍ପତ୍ତି ଦେଲେ କେବଳ ଶ୍ରୀକ୍ଷେତ୍ର ପୁରୀରେ ରଥଯାତ୍ରା ଅନୁଷ୍ଠିତ ହେବ। ତେବେ ସୁପ୍ରିମକୋର୍ଟର ଏହି ନିଷ୍ପତ୍ତିକୁ କେତେଦୂର ସ୍ୱାଗତ କରୁଛନ୍ତି ଅନ୍ୟ ମନ୍ଦିରର ପୂଜକମାନେ? ତେବେ ଆମେ ଅଛୁ ଭୁବନେଶ୍ୱରର ଆର୍ସିଏମ୍ ମନ୍ଦିର ପରିସରରେ। ତେବେ ଆମ ସହିତ ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ନନା ନମସ୍କାର, ଆପଣଙ୍କୁ ତ ଅର୍ଗସ ଡଟ୍ ଇନ୍କୁ ସ୍ୱାଗତ କରୁଛି। କ'ଣ କହିବେ ନନା, ମାନେ ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ନେଲେ କେବଳ ଶ୍ରୀକ୍ଷେତ୍ର ପୁରୀରେ ରଥଯାତ୍ରା ହେବ ଏବଂ ଅନ୍ୟ କୌଣସି ଜାଗାରେ ହେବ ନାହିଁ, ତେବେ ଆପଣ ଏହି ନିଷ୍ପତ୍ତିକୁ ପ୍ରଥମେ କେତେ ଦୂର ସ୍ୱାଗତ କରୁଛନ୍ତି? ଆମେ ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ସ୍ୱାଗତ କରୁଛୁ, ଯେହେତୁ ଆମେ ସମସ୍ତେ ଜନତାମାନେ ଚାହୁଁଥିଲୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପୁରୀର ରଥଯାତ୍ରା ରଥ ତିଆରି ହୋଇଛି, ରଥଯାତ୍ରା ହେଉ ବୋଲି। ଆଉ ଯାହା ହେଉ, ଆଜି ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯାହା ହେଉ ଏକ ବହୁତ ସୁନ୍ଦର ଇଏ, ଆଉ ଆମେ ସମସ୍ତେ ଗର୍ବିତ ଆଜି ଯେ ପୁରୀର ରଥଯାତ୍ରା ହେଉଛି। ଆଉ ଅନ୍ୟ ଜାଗାମାନଙ୍କର ଯେଉଁ ରଥଯାତ୍ରା ପାଇଁ ପ୍ରଶାସନ କୌଣସି ଇଏ ଦେଲା ନାହିଁ, ଠିକ୍ ଅଛି, କରୋନାର ଯେଉଁ ମହାମାରୀ, କରୋନାର ଯେଉଁ ପ୍ରାଦୁର୍ଭାବ ବର୍ତ୍ତମାନ ଏବେ ବଢ଼ିଛି, ତେଣୁକରି ସମସ୍ତେ ବି ଠିକ୍ ଇଏ ରହିବା ଦରକାର, ଦୂରତା ମାନିବାଟା ଠିକ୍, ଆଉ ଆମର ସାନିଟାଇଜର ଆଉ ମାସ୍କ ବ୍ୟବହାର କରି ଯେ ପ୍ରଶାସନ କଥାକୁ ମାନି ନେବାଟା ଠିକ୍ ହେବ। ଆଉ ଆମେ ଆଜି ଏଇ ଆର୍ସିଏମ୍ ଜଗନ୍ନାଥ ମନ୍ଦିରର ଆମର ଯାହା ରଥ ପ୍ରତିବର୍ଷ ଦୈନନ୍ଦିନ ଯେମିତି ରଥଯାତ୍ରାର ଯାହା ନୀତିକାନ୍ତି କରାଯାଉଥିଲା ପ୍ରତିବର୍ଷ ଭଳି, ଏବର୍ଷ ଏଇ କରୋନା ମହାମାରୀର ପ୍ରଶାସନର ଯାହା ନୀତିନିୟମ ଅଛି ସେ ନୀତିନିୟମକୁ ଆମେ ମାନି ଆଜି ଆମେ ଏଇ ବେଢ଼ା ପରିସର ଭିତରେ ମହାପ୍ରଭୁଙ୍କର ରଥର ସମସ୍ତ ନୀତିକାନ୍ତି ଯେମିତି କରାଯିବ ସେଇଭଳି ଭାବେ ଆମେ କରିବୁ। ପ୍ରଥମେ ଆଜି ମହାପ୍ରଭୁଙ୍କର ପହୁଡ଼ ଖୋଲାଗଲା, ମଙ୍ଗଳ ଆରତୀ କରାଯାଇ ମହାପ୍ରଭୁଙ୍କର ମୈଲମ ଅବକାଶ ତଡ଼ପ ଲାଗି ଏବଂ ମହାପ୍ରଭୁଙ୍କର ଖେଚୁଡ଼ି ଧୂପ ଭୋଗ ଅନ୍ୟାନ୍ୟ ପୂଜାପୂଜି ସରିଲା ପରେ ମହାପ୍ରଭୁଙ୍କୁ ସେନାପଟା କରାଗଲା। ସେନାପଟା କରାଯାଇ ଏହି ବେଢ଼ା ପରିସର ଭିତରେ ରଥ ସଦୃଶ ଏକ ଆକୃତି ତିଆରି କରି ସେଠାରେ ମହାପ୍ରଭୁଙ୍କୁ ପହଣ୍ଡି ବିଜେ କରାଇ ସେଠାରେ ଆମର ଡକ୍ଟର ପ୍ରବୀର ପାଲ, ଯିଏକି ମନ୍ଦିରର ମୁଖ୍ୟ ଉଦ୍ୟୋକ୍ତା, ପ୍ରବୀର ପାଲଙ୍କ ଦ୍ୱାରା ଛେରା ପହଁରା କାର୍ଯ୍ୟ କରାଯାଇ ସମ୍ପନ୍ନ କରାଯିବ ଏବଂ ମହାପ୍ରଭୁ ସେଠୁ ପୁଣି ପହଣ୍ଡି ବିଜେ କରାଯାଇ ତାଙ୍କୁ ତାଙ୍କର ଯେଉଁ ରଥ ଲାଗିଲା ପରେ ଆଡ଼ପ ମଣ୍ଡପକୁ ବିଜେ କରନ୍ତି। ସେହିଭଳି ଆମେ ଏକ ପରିସର ଭିତରେ ଆଡ଼ପ ମଣ୍ଡପ ତିଆରି କରିଛୁ, ସେହି ଆଡ଼ପ ମଣ୍ଡପକୁ ମହାପ୍ରଭୁଙ୍କୁ ବିଜୟ କରି ନବଦିନାତ୍ମକ ଯାତ୍ରାର ଯାହା ଅଛି ନୀତି ନିୟମ ଯେଉଁଭଳି ଯେମିତି କରାଯାଏ ସେମିତି ନୀତି ନିୟମ ସମ୍ପନ୍ନ କରି ମହାପ୍ରଭୁଙ୍କୁ ପୁଣି ନୀଳାଦ୍ରି ବିଜେ ପହଣ୍ଡି କରାଇ ମହାପ୍ରଭୁଙ୍କୁ ବିଜୟ କରାଇ। ଆଉ ଗୋଟେ କଥା, ବର୍ତ୍ତମାନ ମହାମାରୀ କରୋନାର ସମୟ, ଯାହାକି ବର୍ତ୍ତମାନ ସବୁଠି ଆପଣ ଯାହା କହୁଥିଲେ ଏଇ କେବଳ ହତା ଭିତରେ କହିବାକୁ ଗଲେ ଏକ ପ୍ରକାର ରଥଯାତ୍ରା ଆପଣ ପାଳନ କରିବେ, ତେବେ ଆପଣ ଏଥି ଯେଉଁ କାର୍ଯ୍ୟକ୍ରମଟି ସମ୍ପାଦନ କରିବେ ଏଥି ନିମନ୍ତେ କେତେ ଜଣ ସେବାୟତ ନିୟୋଜିତ ହୋଇଛନ୍ତି? ତେବେ ଯେଉଁ COVID-19ର ଯେଉଁ ଗାଇଡ଼ଲାଇନ୍ ରହିଛି, ଯେପରି ମାସ୍କ ପିନ୍ଧିବା, ତା ସହିତ ସାମାଜିକ ଦୂରତା ମାନିବା, ଏମିତି ଆପଣଙ୍କର ଯେଉଁ ସେବାୟତମାନେ ନିୟୋଜିତ ଅଛନ୍ତି ସେମାନେ କେତେ ଦୂର ଏହିସବୁ ନିୟମକୁ ମାନୁଛନ୍ତି? ହଁ, ଏଇ ନିୟମକୁ ଯେଉଁ COVID-19ର ଯେଉଁ ମହାମାରୀ କରୋନାର ଯେଉଁ ପ୍ରାଦୁର୍ଭାବ ବଢ଼ିଯାଇଛି ଏଇ ଜିନିଷକୁ ସମସ୍ତ ଭକ୍ତମାନେ ମାନିଛନ୍ତି ଏବଂ ସେମାନେ ମାନିବାକୁ ବି ବାଧ୍ୟ। ଏବଂ ଆମର ଏଇ ମନ୍ଦିର ଭିତରେ ଯେଉଁ ବୈଠକ ଆମର ଯେଉଁ ବସିଥିଲା ବା ଆମର ଯେଉଁ କମିଟିର ସମସ୍ତ ପରିଚାଳନା ଏର ମୁଖ୍ୟ ଉଦ୍ୟୋକ୍ତା ଥିଲେ ସେମାନେ ବସି ଆମର ବିଚାରକୁ ନିଆଗଲା ଯେ କେତେଜଣ ସୀମିତ ସେବାୟତ ଏବଂ ତାଙ୍କ ମାଧ୍ୟମରେ ମହାପ୍ରଭୁଙ୍କର ସେବା କରିବୁ ବୋଲି ଆମେ ଧାର୍ଯ୍ୟ କଲୁ। କାହିଁକି ନା ଆମେ ଆମର ସାମାଜିକ ଦୂରତା ରକ୍ଷା କରିବୁ, ମାସ୍କ ସମସ୍ତେ ବ୍ୟବହାର କରିବେ ଏବଂ ସାନିଟାଇଜର ଯେମିତି କରାଯିବା କଥା ସେମିତି ସାନିଟାଇଜର ହେବ, ଯେମିତି ନିୟମ ଯାହା ଅଛି ତାକୁ ହିଁ ପାଳନ କରି ଆମେ ମହାପ୍ରଭୁଙ୍କର ନୀତି ସମ୍ପନ୍ନ କରିବୁ ବୋଲି ସମସ୍ତେ ରାଜି ଅଛୁ। ଆଚ୍ଛା, ବର୍ତ୍ତମାନ ସୁଦ୍ଧା ନନା ଯଦି କହିବା କେତେ ରାତିରୁ ଆପଣଙ୍କର ଯାହା ନୀତିକାନ୍ତି ଆରମ୍ଭ ହେଲାଣି, ଆଉ ତା ସହିତ ବର୍ତ୍ତମାନ ସୁଦ୍ଧା କେଉଁ କେଉଁ କାର୍ଯ୍ୟ ସରିଗଲାଣି, ଆଉ କେଉଁ କେଉଁ କାର୍ଯ୍ୟ ବାକି ରହିଛି? ଆମର ରାତି 5ଟାରୁ ମହାପ୍ରଭୁ ଭୋର 5ଟାରୁ ମହାପ୍ରଭୁଙ୍କର ପହୁଡ଼ ଖୋଲାଯାଇ ଜୟ ମଙ୍ଗଳ ଆରତୀ କରାଯାଇ ମହାପ୍ରଭୁଙ୍କର ପର୍ଯ୍ୟାୟ ବା ଯେଉଁ ଯେଉଁ ନୀତି ହେଇଯାଇଛି ନୀତି ସରିଲା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ଖେଚୁଡ଼ି ଧୂପ ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ମହାପ୍ରଭୁଙ୍କର ସେନାପଟା କାର୍ଯ୍ୟ ଆରମ୍ଭ କରିବୁ। ସେନାପଟା କାର୍ଯ୍ୟ ସରିଲେ ମହାପ୍ରଭୁଙ୍କୁ ପହଣ୍ଡି କରାଇକିନି ତାଙ୍କର ଯେଉଁ ରଥସଦୃଶ ଆମେ କରିଛୁ ସେଠାକୁ ବିଜୟ କରାଇ ସେଠାରେ ଛେରା ପହଁରା କାର୍ଯ୍ୟ ଆରମ୍ଭ କରିବୁ। ଛେରା ପହଁରା କାର୍ଯ୍ୟ ସରିଲା ପରେ ମହାପ୍ରଭୁଙ୍କୁ ସେଠୁ ବିଜେ କରାଇ ଆଡ଼ମ ମଣ୍ଡପକୁ ଆଣିବୁ। ବହୁତ ବହୁତ ଧନ୍ୟବାଦ ନନା ଆମ ସହିତ ଆଲୋଚନା କରିଥିବାରୁ।
ତେବେ ଆମ ସହିତ ଥିଲେ ଆର୍ସିଏମ୍ ମନ୍ଦିରର ମୁଖ୍ୟ ପୂଜକ, ସିଏ ମଧ୍ୟ ସେହି ସମାନ କଥା କହୁଛନ୍ତି ଯାହାକି ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି କେବଳ ଶ୍ରୀକ୍ଷେତ୍ର ପୁରୀରେ ରଥଯାତ୍ରା ହେବ ତେବେ ସେ ଏହାକୁ ସମ୍ମାନ ଜଣାଇଛନ୍ତି। ତା ସହିତ ଆର୍ସିଏମ୍ ମନ୍ଦିର ପରିସରରେ ମଧ୍ୟ ସେହି ହତା ଭିତରେ ଏକ ଛୋଟ ରଥ ନିର୍ମାଣ କରାଯାଇ ସେହି ରଥଯାତ୍ରା କାର୍ଯ୍ୟ ଅନୁଷ୍ଠିତ କରାଯିବ ବୋଲି ସେ ଏକ ପ୍ରକାର ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।